ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆମ ନିତିଦିନିଆ ଜୀବନରେ ଏମିତି କିଛି ସେଣ୍ଟେନ୍ସ ବ୍ୟବହାର କରିଥାଉ, ଯେମିତିକି ଯେତେ କରିବାର ଅଛି କରିନିଅ, ଯେତେ ଭାବିବାର ଅଛି ଭାବିନିଅ, ଯେତେ ପଢ଼ିବାର ଅଛି ପଢ଼ିନିଅ, ଯେତେ ଦେଖିବାର ଅଛି ଦେଖିନିଅ, ଯେତେ କିଣିବାର ଅଛି କିଣିନିଅ। ଏହି ସେଣ୍ଟେନ୍ସ ଗୁଡ଼ିକୁ ଇଂଲିଶରେ ଟ୍ରାନ୍ସଲେଟ୍ କେମିତି କରିବା? ତେବେ ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଏହାର ଷ୍ଟ୍ରକ୍ଚରକୁ ଦେଖିବା, ଯେମିତିକି ଆମେ ପଛ ଭିଡ଼ିଓରେ କରିଥିଲେ। ଦେଖିବା ଷ୍ଟ୍ରକ୍ଚରକୁ। ଆମ ପାଖରେ ଷ୍ଟ୍ରକ୍ଚର ଅଛି V1 plus as much as plus subject plus want। ତେବେ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ସହ ଏହାକୁ ବୁଝିବା। ଯେତେ ଖାଇବାର ଅଛି ଖାଇନିଅ। Eat as much as you want. ଯେତେ ହସିବାର ଅଛି ହସିନିଅ। Laugh as much as you want. ଯେତେ ପଢ଼ିବାର ଅଛି ପଢ଼ିନିଅ। Read as much as you want. ଯେତେ ଖେଳିବାର ଅଛି ଖେଳିନିଅ। Play as much as you want. ଯେତେ ଶୋଇବାର ଅଛି ଶୋଇନିଅ। Sleep as much as you want. ତେବେ ଫ୍ରେଣ୍ଡସ୍, କିଛି ସେଣ୍ଟେନ୍ସେସ୍ ମୁଁ ଆପଣମାନଙ୍କୁ ଦେଉଛି, ଯାହାର ଟ୍ରାନ୍ସଲେସନ୍ କରି ଆପଣ କମେଣ୍ଟ ବକ୍ସରେ ଦେଖାଇବେ। ଯେତେ ବୁଲିବାର ଅଛି ବୁଲିନିଅ। ଯେତେ କାନ୍ଦିବାର ଅଛି କାନ୍ଦିନିଅ। ଯେତେ ପରିଶ୍ରମ କରିବାର ଅଛି କରିନିଅ। ଏହାର ଟ୍ରାନ୍ସଲେସନ୍ କରି ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। Thank you.